ସାଙ୍ଗ ପକୋଡ଼ା ଖାଇବାକୁ ଏବେ? ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି ତୁ ବ୍ୟସ୍ତ ମୁଁ ଯାଉଛି ହଁ ଯିବା ପା ଆରେ ତ ଦେଲି ଆକାଉଣ୍ଟରେ ବାଲାନ୍ସ ଅଛି ନା ଆକାଉଣ୍ଟରେ ପଇସା ତ ନାହିଁ ଖାଇକି ତ ଏବେ ମାଗିଥିଲି ଦେଖିବା ଆଉ ଥରେ ମାଗିବା ଗୋଟେ ଫୋନ୍ ତ ନାହିଁ ବାଟରେ ଯାଉଛି ହ୍ୟାଲୋ ଭାଇ କୋଉଠି ଅଛ? ହଁ କହ ଏଇ ଘର ପାଖରେ ଅଛି 100 ଟଙ୍କା ଦେଉନା ମୋତେ ପକୋଡ଼ା ଖାଇବୁ ସାଙ୍ଗମାନଙ୍କ ତତେ ମମି ଏବେ ପଇସା ପଠେଇଥିଲା ନା ତୁ କ'ଣ କରୁଛୁ କି ମାନେ ପଇସା ହଁ ମମି ଦେଇଥିଲେ ସେ ଖର୍ଚ୍ଚ ହେଇଯାଇଛି ଦିଅ ଟିକେ 100 ଟଙ୍କା ଦିଅ ମାନେ ତତେ ସଦାବେଳେ ପଇସା ଦରକାର କିଛି ପଇସା ନାହିଁ ତୁ ଫୋନ୍ ରଖ ହେଲା ହଉ ପାଞ୍ଚଶହ ଟଙ୍କା କ'ଣ ଭାଇ ପଠେଇଛି ଭାଇ 500 ଟଙ୍କା ଭୁଲରେ ପଠେଇ ଦେଇଛୁ ବୋଧେ 400 ଟଙ୍କା ରିଟର୍ନ କରିଦେଉଛି କିଛି ପଠେଇବା ଦରକାର ନାହିଁ ତୁ ରଖ ହେଲା ରଖ ଆଚ୍ଛା ହଉ